ପୁରା ଗୁଡ଼ ନମ୍ବେଇ ଖାଉଛ ନାଇଁ ଆଜ୍ଞା ଆଜ୍ଞା ପୁରା ଗୁଡ଼ ନମ୍ବେଇ ଖାଉଛ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ଆଜି ତାରିଣୀ ମନ୍ଦିର ପ୍ରତିଷ୍ଠା ଆପଣମାନେ ଜାଣିପାରୁଥିବେ। ସକାଳେ ମୁଁ ଭିଡ଼ିଓ ଦେଇଥିଲି, ଆଉ ଏବେ ତ ମୁଁ ପହଞ୍ଚି ପାରିନଥିଲି ଯେହେତୁ ଆମର ଯଜ୍ଞ ପାଖେ। ଆଉ ଖାଇବାର ଏବେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ରୁଣ ଭାଇ ଫୁଲ୍ ବ୍ୟସ୍ତ ବାଢ଼ିବାରେ। ଆମର ଯାତ୍ରା ପଡ଼ିଆ ପାଖରେ ଆମର ରୋଷେଇ ହେଉଛି, ଆଉ ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ଖାଇବେ। ବାବା ଖାଇବା କେମିତି ହେଇଛି? ବଢ଼ିଆ ଅଛି, ବଢ଼ିଆ ହେଇଛି ଖାଇବା ତ? ରୋଷେଇ ଭଲ ହେଉଛି, ଅରୁଆ ଚାଉଳ ବି ଭଲ ହେଇଛି, ଚାଉଳ ଚାଉଳଟା ବି ଭଲ, ଭାତ ବି ବଢ଼ିଆ ହେଇଛି, ଖଟା ଭଲ ହେଇଛି, ଆଉ ସକାଳ ଖାଇବା ବହୁତ ବଢ଼ିଆ ହେଇଛି। ସକାଳ କଳସ ଯାତ୍ରା କେମିତି ହେଇଥିଲା? ତାରିଣୀଙ୍କର ଇଏ ହେଉଛି ଆନନ୍ଦ ବଜାର, ତେଣୁ ଏଠି ଅସୁବିଧା ହେବାର କିଛି ନାହିଁ ନା, ଯାହା ହେବ ସବୁ ଭଲ ହେବ, ଆଉ ବହୁତ ବଢ଼ିଆ ବି ହେଇଛି। ଠିକ୍ ଅଛି। ଆଉ ବାବା ଭଲ ହେଇଛି, କଳସ ଯାତ୍ରା କେମିତି ହେଇଥିଲା? ଭଲ ହେଇଛି। ଠିକ୍ ଅଛି। ଆପଣମାନେ ଦେଖୁଥିବେ ଆନନ୍ଦ ବଜାରର ଇଏ ମାହଲ। ଗାଁ ଗହଳି ମାତ୍ରକେ ହିଁ ତଳେ ବସି ଖାଇବାଟା ଅଲଗା ପ୍ରକାର ସ୍ୱାଦିଷ୍ଟ, ଅଲଗା ପ୍ରକାର ଟେଷ୍ଟ। ଆଉ ତଳେ ବହି ଖାଇବା ବହୁତ ଭଲ ଲାଗେ। ଆପଣମାନେ ବଫେ ଖାଉଥିବେ ବାହାରେ, କିନ୍ତୁ ଆମେ ତଳେ ବହି ଖାଇଲେ ଭୋଗ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୁଁ ତ ଫୁଲ୍ ଭିଡ଼ିଓ ଏବେ ଦେଖେଇ ପାରୁନି, ଫୁଲ୍ ଭିଡ଼ିଓ ପୁରା ଦେଖେଇବି, କିନ୍ତୁ ଏବେ ସର୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ମୋତେ ହେଲ୍କେଇକି ସପୋର୍ଟ କରନ୍ତୁ। ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି 2 ଦିନର ଉତ୍ସବ। 2 ଦିନ ଭିତରେ ଆମର ଭକ୍ତମାନଙ୍କୁ ଖାଇବାକୁ ଦିଆଯିବ ଖରାବେଳେ। ଆପଣମାନେ ଆସନ୍ତୁ, ମୋ ଇନଷ୍ଟା ଫ୍ୟାମିଲି କି ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମନ୍ଦିରକୁ ଦର୍ଶନ କରିନିଅନ୍ତୁ, ଆଉ ପ୍ରସାଦ ସେବନ ବି କରିନିଅନ୍ତୁ। ଭଞ୍ଜା ଖାଲି ନା ଦେଇ ଯାଉଛନ୍ତି ଆଉ। ଆମେ ବି ଖାଇଦବା, ଭୋଗ ହେଇଗଲା ନାଇଁ, ସମସ୍ତେ ଖାଇଲେ ଆଉ ଖାଇବା କେମିତି? ଯେଉଁ ଖଟାରେ ଭେଣ୍ଡିଟା ପଡ଼ିଲେ ଗୋଟେ ଅଲଗା ଟେଷ୍ଟ। ଭଲ ଲାଗୁଛି ତ?